ଚାଲନ୍ତୁ ଆଜି ଆଫଗାନୀ ଏଗ୍ କରି ବନେଇବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ପାଣିକୁ ଗରମ କରି ନେଇଛି। ସେଥିରେ ଯେତିକି ଆମର ଅଣ୍ଡା ଦରକାର ଆମେ ପକାଇଦେବା। ତା ସହିତ କିଛି ଆଳୁ ଚୋପା ଛଡ଼େଇ କାଟି ତାକୁ ପକାଇ ଦେଇଛି। ୟାକୁ ଆମେ ସିଝିଲା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଇଏ ସିଝିବା ପାଇଁ ଛାଡ଼ିଦେବା ୟାକୁ। ଆଉ ଗୋଟେ ପ୍ୟାନ୍ରେ ଦେଖନ୍ତୁ, ମୁଁ ତେଲ କିଛି ପକାଇକି ଗରମ କଲି। ତେଲଟି ଗରମ ହେଇଗଲା ପରେ ଦେଖନ୍ତୁ, ଆମେ ସେଥିରେ ପକାଇବା ପିଆଜ ଦୁଇଟି କାଟିକି ମୁଁ ନେଇଛି, ତା ସହିତ କିଛି ଅଦା, ରସୁଣ, କଞ୍ଚା ଲଙ୍କା, ତା ସହିତ ଦେଖନ୍ତୁ କିଛି କାଜୁ, କିଛି ଆଲମଣ୍ଡ। ଏଗୁଡ଼ିକୁ ଭଲ ଭାବରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏପଟେ ଅଣ୍ଡା ଆଉ ଆଳୁ ଗୁଡ଼ିକ ବି ସିଝିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ବନ୍ଦ କରି ଅଣ୍ଡାରୁ ଚୋପା ଛଡ଼େଇ ନେବା। ଏପଟେ ଦେଖନ୍ତୁ, ମସଲା ଗୁଡ଼ିକ ବି ଦେଖନ୍ତୁ, ପିଆଜର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆକୁ ଥଣ୍ଡା କରିକି ଆମେ ଗୋଟେ ଗ୍ରାଇଣ୍ଡରରେ ୟାକୁ ଫାଇନ୍ ପେଷ୍ଟ କରିନେବା। ଅଳ୍ପ ଟିକେ ପାଣି ଦେଇ ୟାକୁ ଆମେ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ କିଛି ତେଲ ଗରମ କଲି। ସେଥିରେ ହଳଦୀ, ଲୁଣ, ଚିଲି ପାଉଡ଼ର ପକାଇକି ଭଲ ଭାବରେ ଗରମ କରିନେବା। ସେଥିରେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଚୋପା ଛଡ଼େଇ ମୁଁ ଟିକେ ଟିକେ ତାକୁ ଛୁରୀରେ ମଝିରୁ ଟିକେ ଟିକେ କାଟି ଦେଇଛି, ମାନେ ଏମିତି ଟିକେ କଟ୍ ଲଗେଇଛି, ଯେଉଁଟାକି ଆମେ ଭଲ ଭାବରେ ମସଲାଟି ତା ଭିତରେ ପଶିବ ଅଣ୍ଡାରେ। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଭଲ ଭାବରେ ଆମେ ଫ୍ରାଏ କରିନେବା। ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ଅଣ୍ଡାର। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଗୁଡ଼ିକୁ ଆମେ କାଢ଼ି ନେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମେ ଅଣ୍ଡା ଗୁଡ଼ିକୁ କାଢ଼ି ନେବା ସବୁ। ବର୍ତ୍ତମାନ ଏଥିରେ ଆମେ ଯେଉଁ ସିଝା ଆଳୁ ରଖିଥିଲି, ସେକୁ ଅଳ୍ପ ଟିକେ ଫ୍ରାଏ କରିବା, କାରଣ ଆଳୁ ଗୁଡ଼ିକ ଅଲରେଡ଼ି ସିଝିକି ଅଛି। ଆମେ ଟିକେ କଲର୍ ଚେଞ୍ଜ ପାଇଁ ଖାଲି ଆଳୁଟାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ବି ହେଇଗଲାଣି। ବର୍ତ୍ତମାନ ସେଇ ତେଲରେ ଆମେ ଯେଉଁ ବଟା ମସଲା ରଖିଥିଲେ, ତାକୁ ଆମେ ଭଲ ଭାବରେ ଦେଇଦେବା ସବୁତକ ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଦେଖନ୍ତୁ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ପକାଇଲି ମୁଁ। ଏଥିରେ କିଛି ଗରମ ମସଲା, ତା ସହିତ ଚିକେନ୍ ପାଉଡ଼ର ପକାଇଲି, ଯେଉଁଟାକି ଚିକେନ୍ ମସଲା କୁହନ୍ତି। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ୟାକୁ ଘାଣ୍ଟି ନେଲି। ଦେଖନ୍ତୁ, ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ବର୍ତ୍ତମାନ ଏଥିରେ ଆମେ ଦହି 2 ଚାମଚ ଆଡ଼୍ କରିବା, ଯେଉଁଟାକି ଫ୍ରେଶ୍ ଦହି, ଖଟା ଦହି ନୁହେଁ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଆମେ ଭଲ ଭାବରେ କଷି ନେଲେ। ଏବେ ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ବାହାରି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଅଣ୍ଡା ଆଳୁ ଯେଉଁ ରଖିଥିଲେ, ତାକୁ ପକାଇକି ଭଲ ଭାବରେ ମସଲା ସହିତ ଭିଜେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ସହିତ ଭଲ ଭାବରେ ଆମେ ୟାକୁ କଷି ନେଲେ। ଏବେ ଦେଖନ୍ତୁ, ପାଣି ଆମେ କିଛି ଦେବା, ଯେତିକି ଆମର ଦରକାର ଅଳ୍ପ ପାଣି ଦେବା ଝୋଳ ପାଇଁ। ଦେଖନ୍ତୁ, ଅଳ୍ପ ପାଣି ଆମେ ଦେଲେ। ବର୍ତ୍ତମାନ ୟାକୁ 10 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ କସୁରୀ ମେଥି ପକାଇବା। ବର୍ତ୍ତମାନ ଆମର ଫୁଟିଗଲା ପରେ ରେଡ଼ି ହେଇଗଲା ଗରମା ଗରମ ଆଫଗାନୀ ଏଗ୍ କରି, ଯେଉଁଟାକି ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।